ହାଏ ଫ୍ରେଣ୍ଡସ୍, ମୁଁ ଦୀପା ସ୍ୱାଗତ କରୁଛି ମୋର ଟୁନା ଟୁନି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବେଶୀ ସମୟ ନାହିଁ, ମାତ୍ର 2 ମିନିଟ୍ର ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ, ଠିକ୍ କହିଲି ନା ଭୁଲ। ଗୋଟେ ସ୍ତ୍ରୀ ସ୍ୱାମୀକୁ ପାଇବା ପାଇଁ ନିଜର ପରିଚୟ ଭୁଲିଲା, ନିଜକୁ ବଦଳାଇ ଦେଲା ଆଉ ନିଜର ଖାଇବା ଶୋଇବା ସମୟ ପରିବର୍ତ୍ତନ କଲା, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଭୁଲିଲା, ତା ନିଜ ଲୋକମାନଙ୍କୁ ବି ଭୁଲିଲା ଆଉ ଅନ୍ୟର ବିଚାରକୁ ନିଜ ବିଚାର ବୋଲି ମନେ ଭାବିନେଲା। ନିଜ ଘରକୁ ଭୁଲିଲା, ନିଜ ବାପା ମାଆଙ୍କୁ ମଧ୍ୟ ଭୁଲିଲା, ଯିଏକି ତାକୁ ଦିନେ ଏ ଦୁନିଆକୁ ଆଣିଥିଲେ। ତଥାପି ବି ଗୋଟେ ସ୍ତ୍ରୀର ନିଜର କହିଲେ କେହି ନାହିଁ। ଯେତେ ସେପଟେ ବାପଘର ଆଉ ଏପଟେ ଶାଶୁଘର। ଗୋଟେ ଝିଅ ଜନ୍ମ ହେଲା ପରଠାରୁ ବାପଘରେ ସେ ସବୁବେଳେ ଶୁଣେ ଯେ ପରଧନ, ଝିଅ ଜନ୍ମ ପର ଘରକୁ। ଆଉ ଜୀବନ ଯାକ ପାଇଁ ଶାଶୁଘରେ ସେ ଗୋଟିଏ କଥା ହିଁ ଶୁଣିବାକୁ ପଡ଼ିଥାଏ, ତୁ ପର ଝିଅ, ପର ଘର ଆସିଛୁ। ତାହେଲେ ଆଜ୍ଞା, ଗୋଟେ ଝିଅର ନିଜ ଘର କେଉଁଟା? କ'ଣ ଗୋଟେ ସ୍ତ୍ରୀର ପରିତ୍ୟାଗର କୌଣସି ମୂଲ୍ୟ ନାହିଁ?